ଆଜ୍ଞା ଜୁହାର, ମୋର ନାଁ ହେଉଛି ଦେବେନ୍ଦ୍ର ସାହୁ, ଭଟଲି ବୁଲିଆଡିହି ବରଗଡ଼। ହୁଏ ହୋ ନେତା ଆଉ କେତେ ହେଲେ ସୁଖ ଲାଗ୍ତା। ଇ କବିତାଟା ଆପଣମାନଙ୍କର ସାମ୍ନାକେ ଦଉଛେଁ। ଇଟା କେନ୍ତା ଲେଖ୍ଲି, ଦିନେ ଆଜ୍ଞା ଶୁଇଥିଲି, ଶୁଇକରି ସପନ ଦେଖ୍ଲି, ସ୍ୱପ୍ନ ହେଇଥିଲି ସରପଞ୍ଚ, ଗାଁନୁ ଚାଷୀ ମିଟିଂ ହେଲା, ମିଟିଂକେ ମୋତେ ଡକରା ହେଲା, ସେନୁ ହିଁ ଗଲି ପରପଞ୍ଚ। କେନ୍ତା ପରପଞ୍ଚ ହେଲି, ଇଟା ଦେମି ସେଟା ଦେମି, କେତେନି କେତେ ଭାଷଣ ଯେନ୍ ଡେମ୍କେ ଦେଲି। ଗୋଟେ ଚାଷୀ ବୋଇଲେ, ହୁଏ ହୋ ନେତା ଆଉ କେତେ ହେଲେ ସୁଖ ଲାଗ୍ତା। ଇ ଦେଶର ସେବା କର୍ମୁ ବୋଲି ଯାଜି କରଲ ବୁଲି ବୁଲି, ଘର ଘର ଢୁକି ଭୋଟ ମାଗଲ, ଭୋଟ ପାଇକରି ରଜା ହେଲ, ଗରିବର ଦୁଃଖ ନେ ଜାଣିଲ, ଯାହା ପାଇଲ ପେଲି ନେଲ। ତୁମର ଛିତକା କୁରିଆକେ ତ ବଙ୍ଗଲା କଲ ନ, ଆଉ ବି ନେବ ଏତକା। ହୋଏ ହୋ ନେତା ଆଉ କେତେ ହେଲେ ସୁଖ ଲାଗ୍ତା। ଇ ରୋଡ ରାସ୍ତା କର୍ମୁ ବୋଲି ଦେଶ ଟଙ୍କା ଆଣିଲ କାଢ଼ି, ଜଗ ଜାହାରି ଖାଇମୁ ବୋଇଲ, ଓ ଖାଇବାର ନାକେ ପିସି ଦେଲ, ଓ 5 ଲକ୍ଷ ତୁମେ 2 ଲକ୍ଷ ଟଙ୍କାର ଦେଖାଲ କବାର ବୁତା। ହୋଏ ହୋ ନେତା ଆଉ କେତେ ହେଲେ ସୁଖ ଲାଗ୍ତା। ମାଷ୍ଟର ମାନଙ୍କ ନୁନେ ପାଇଲ କୁଟା, ସେଥିଲାଗି ପୁତାର ଢୁସଲ କେନ୍ଦୁ କୁଟା, ଧରମ ଅଧରମ ନେ ଜାଣିଲ, ସମକୁ ଅଣ୍ଡା କହିନେଲ। ଛୁଆମାନେ ଯେନ୍ ଖାଉଛନ୍ ଅଣ୍ଡା, ମା ସରସ୍ୱତୀ ହଉଛନ୍ ଥଣ୍ଡା। ଛୁଆମାନେ ଯେନ୍ ଖାଉଛନ୍ ଅଣ୍ଡା, ମା ସରସ୍ୱତୀ ହଉଛନ୍ ଥଣ୍ଡା। ସବୁ ଛୁଆ ବେଷ୍ଟେନ୍ ସରି ହେଇଯିବେ ପାଟୁଆ, କେତେ ଯେ ହେବେ ଡାକ୍ତର, କେତେ ଯେ ହେବେ ଇଞ୍ଜିନିୟର, କେତେ ଯେ ବନାବେ ମିଲ୍ ଫ୍ୟାକ୍ଟରୀ, ବାକିଟାକୁ ତୁମେ ଦେଇନେବ ଚାକିରି, ଅଘା ପାଇବ ହଲଧରା କି ମାଟବୁଆ, ସବେ ହିଁଗଲେ ଧନୀ, ଆଉ ନେ ଦିଆ ଲାଗେ ଭତ୍ତା। ହୋଏ ହୋ ନେତା ଆଉ କେତେ ହେଲେ ସୁଖ ଲାଗ୍ତା। ଯେହେତୁ ମୁଇଁ ଗୋଟେ ନେତାଟେ ହେଇଛେ ସପନରେ, ତ ତୁମର ଜନତାର କିଛି ଭୁଲ ନାଇଁ ନ ବୋଇଲି, ସପନର ନେତା ଯେହେତୁ ହେଇଥିଲି, ଆମର ଭୁଲ କାଣା ଅଛେ ବୋଇଲେ ଚାଷୀ। ସେନୁ ମୁଇଁ ନକଲି ନେତା ହେଇକିରି କହିଲି, ଆଜ୍ଞା ହୋ ଜନତା ମୋତେ ତୁମେ ତ ବନାଲ ନେତା, ଜମା ହେଲ ଗଦା ଗଦା, ବୋଇଲ ମୋତେ ଉଡ଼ରେ ଦଦା, ମୋତେ ନେମା ସବୁଆଡ଼େ, କୁଟବେ ମୋହର ଜିତମା ଆମେ, ଦେଇ ଆଇଲି ନମିନେସନ ଚେତିକରି, ଦେଖିଲି ସପନ, ମାନିଲି ତୁମର କଥା, ହୋ ଜନତା ମୋତେ ତୁମେ ତ ବନାଲ ନେତା। କେନୁ ପାଇଲ ଟଙ୍କା କେତେ, ତେର ଗିଜେଇ ନେଲ ମୋତେ, ଇଜତ ମହତ ବୋଲିକରି ମୁଇଁ ବି ସବୁ ଦେଲି ସାରି, ଯାହା ଥିଲା ଟଙ୍କା ସୁନା ବିକି କରି ଖୁରିଗିନା, ହେଇଥିଲି ମୁଇଁ ଦାତା, ହୋ ଜନତା ମୋତେ ତୁମେ ତ ବନାଲ ନେତା। ଲାଗାଲି ଯାହାକେ ଯେତେ ବାଣ୍ଟିଲି ଟଙ୍କା କେତେନି କେତେ, ତୁମେ ସିନା କଲ ମତ ଶିକାର, ହେଲେ କୁଟୁମ୍ବ ମୋତେ କଲେ ଧିକାର, ପଲେଙ୍ଗ ଗଲେ କୁଠିଆ ଗୁତି, ଆଉ ହାଣି ମେଲା ମୋର ସୁଇଞ୍ଚିତି, ହାରିଥିଲା ଜୀବନ ଥିତା, ହୋ ଜନତା ମୋତେ ତୁମେ ତ ବନାଲ ନେତା, ମୋତେ ତୁମେ ତ ବନାଲ ନେତା। ତୁମେ ପହଲା ମାରିଛ ଚୋଟ, ତୁମେ ପହଲା ମାରିଛ ଚୋଟ, ମୋତେ ବଡ଼ନୁ କରିଛ ଛୋଟ, ଭୋଟ ଜିତୁଛେ ଏଇ ଦେଶ ଲୋଟ, ତୁମେ ଲୋଟକେ ଦେଇଛ ଭୋଟ, ଯେନ୍ତା କରୁଛ ହେନ୍ତା ପଉଛ, 5 ବଛରିଆ ବିକ୍ରି ହେଉଛ, ନେ ଶୁନୁ ତୁମର କଥା, ହୋ ଜନତା ମୋତେ ତୁମେ ତ ବନାଲ ନେତା, ମୋତେ ତୁମେ ତ ବନାଲ ନେତା, ମୋତେ ତୁମେ ତ ବନାଲ ନେତା। ଧନ୍ୟବାଦ।